नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयेत गिरिं यत्कृपातमहं वन्दे परमानन्दमाधवं। निगमकल्पतरोर्गलितं फलं सुखमुखादमृतद्रवसंयुतं पिबत भागवतं रसमालयं मुहुरः रसिका भुवि भावुकाः। श्रीकृष्ण चरणे शरण जे सर्व शुभर कारण। ଯାହାକୁ ଆଶ୍ରୟ କରି ସାଧୁ ତରେ ଦୁସ୍ତର ଭବ ସିନ୍ଧୁ। ଆଶ୍ରୟ କରି ଯେଉଁ ପଦ ଧ୍ରୁବ ପାଇଲେ ଧ୍ରୁବ ପଦ। ଦ୍ରୌପଦୀ ଯେଉଁ ପଦ ଚିନ୍ତି ତରିଲେ ଯେତେକ ବିପତ୍ତି। ଯାହା ସେବାରୁ ଅପବର୍ଗ ଆପେ ମିଳଇ କିବା ସ୍ୱର୍ଗ। ଏମନ୍ତ ପ୍ରଭୁ ଛାଡ଼ି ନରେ କିମ୍ପା ଭ୍ରମୁଛ ଅନ୍ୟଠାରେ। ପୁଷ୍ପରେ ଫଳ ବୃଦ୍ଧି ଛାଡ଼ି ଶ୍ରୀକୃଷ୍ଣ ପାଦ ପଦ୍ମେ ପଡ଼ି। କର୍ଦ୍ଦମ ପୟ କିମ୍ପା ଧର ଛାଡ଼ି ପୀୟୁଷ ପଦ୍ମାକର। ଅଥବା କେହେ ବନିବାରି ନିଜ ପ୍ରକୃତି ପରିହରି। ବଳର ସମୟଙ୍କ ଚିତ ଶରଣ ମୋର ଗୋପୀନାଥ। ଦେଖି ପ୍ରାଣୀଙ୍କ ପାପ ବୃତ୍ତି ଦୁଃଖିତ ହେଲେ ପଶୁପତି। ନିବର୍ତ୍ତି ନିୟତେ ଦୁର୍ଗତି ପାପ ସୁକୃତ ବିଚାରନ୍ତି। ତପସ୍ୟା ତୀର୍ଥ ବ୍ରତ ଦାନ ନ କରେ ସାପଦ ମନ। ଏମାନେ ଏହା କି କରିବେ ଗୃହ ଧନ ହୀନ ଛାଡ଼ିବେ। କେଥିବ ନାୟାସ ଚିତ ନାସିବ ପାତକ ସମସ୍ତ। ନିଶ୍ଚୟ ଜନେ ଯିବେ ନାଶ ଯେବେ ନ ହେବ ଉପଦେଶ। ଏତେ ବିଚାରି ଯୁଧିଷ୍ଠିର ସନ୍ଦିଗ୍ଧ ମନ କରି ସ୍ଥିର। ସଂସାର କର୍ତ୍ତା ଧର୍ମ ସେତୁ ସେହି ଜାଣିବେ ଏଥିହେତୁ। ଏହି ସିଦ୍ଧାନ୍ତ ନୃପ କରି ଶ୍ରୀ ବାସୁଦେବଙ୍କୁ ସୁମରି। କହିଲେ ବନ୍ଦୀ ଦାମୋଦରେ ଯେଥିଲା ସନ୍ଦେହ ହୃଦୟରେ। ଶୁଣି ପ୍ରଶଂସି ବାସୁଦେବ ବୋଇଲେ ଶୁଣ ନରଦେବ। ଅଛନ୍ତି ମୋର ଏକାଦଶୀ ସେହି ସକଳ ପାପ ଧ୍ୱଂସୀ। ତାମସ ନୋହେ ବ୍ରତ ଦାନ ଯଜ୍ଞ ତପସ୍ୟା ପୁଣ୍ୟ ଜ୍ଞାନ। ଶୁଣି ସାନନ୍ଦ ଯୁଧିଷ୍ଠିର ବୋଲନ୍ତି ଦେବ ଦାମୋଦର। ମୋ ପ୍ରତି କର ଅନୁଗ୍ରହ ଶୁଣିବି ବିଶେଷ ସଂଗ୍ରହ। ତୁଟୁ ମୋ ହୃଦୟ ସଂଶୟ ପ୍ରସରି କର ପାପ କ୍ଷୟ। କହନ୍ତି ପଙ୍କଜ ନନ୍ଦନ
ଶୁଣିବା ହେ ମଧୁସୂଦନ। ଶ୍ରାବଣ ଶୁକ୍ଳ ଏକାଦଶୀ, କହ ଏ କେଉଁ ନାମେ ଭାସି। ଏକାଦଶୀ ପୁଣ୍ୟ ଫଳ, ବିଧି ସହିତେ ଆଦି ମୂଳ। କହିବା ଯାହା ଶୁଣିନ ରେ, ଉତ୍ସୁକ ହେବେ ସ୍ୱର୍ଗପୁରେ। ଶ୍ରୀକୃଷ୍ଣ ବାଚ ରାଜା ଏମନ୍ତ ପଚାରନ୍ତେ, ଆଦ୍ୟରେ କହନ୍ତି ଅଚ୍ୟୁତେ। ଶୁଣ ହେ ନୃପ ସାବଧାନ, ଯେ ପାପ ହରା କଥା ମାନ। ଯାହାର ଶ୍ରବଣରେ ହେଳେ, ବାଜପେୟର ଫଳ ମିଳେ। ପୂର୍ବେ ଦ୍ୱାପର ଯୁଗ ଆଦି, ପାଇଣ ମାହିଷ୍ମତି ଗାଦି। ଏହା ହିଁ ରାଜା ହେଲା ତହିଁ, ନମରେ ମହି ଜିତ କହି। ସେହୁ ପାଳନ କଲା ମହି, ସମସ୍ତେ ଯହିଁ ସୁଖୀ ହୋଇ। ଏକା ନୃପତି ହେଲେ ଦୁଃଖୀ, କୂଳରେ ତନୟ ନ ଦେଖି। ରୁଚିଲା ନାହିଁ ଧନ ମହି, ସନ୍ତତ ପୁତ୍ର ଚିନ୍ତା ବହି। ପ୍ରାୟସ ନଥିଲେ ତନୟ, ହୁଅଇ ଲୋକେ ଦୁଃଖମୟ। ଚିନ୍ତାରେ ପୁରେ ନୃପତିର, ଗଲା ଯେ କାଳ ବହୁତର। ଗୃହୀଙ୍କ ଗୃହ ସୁଖତର, ନୋହିଲା ପୁତ୍ର ନୃପଙ୍କର। ମନ୍ତ୍ରୀ ସହିତ ପ୍ରଜାଗଣେ, ଡାକି କହିଲେ ଦୁଃଖ ମନେ। ଏ ଜନ୍ମେ ଜାଣି ଧର୍ମ ଲୋପ, କରିମୁ ନାହିଁ ବିପ୍ରକୋପ। ଅନ୍ୟାୟ ଧନ ରଖି ନାହିଁ, ବ୍ରହ୍ମସ ଦେବ ସବା କାହିଁ। ନ୍ୟାୟର ଅପହାର କାହିଁ, ପାପୀର ଧନ ଆଣି ନାହିଁ। ପୁତ୍ରର ପରି ପ୍ରଜା ପାଳି, ଧର୍ମରେ ଜିଣିବ ସୁନ୍ଦରୀ। ଦୋଷକୁ ଦେଖି ଦଣ୍ଡ ଦେଲି, ଶିଷ୍ଟକୁ ସମ୍ଭାବନା କଲି। ଏ ରୂପେ ଧର୍ମ ମାର୍ଗ ଥାଇ, କିମ୍ପା ଅପୁତ୍ରୀ ହେଲି ମୁଇଁ। ଦ୍ୱିଜ ଉତ୍ତମ ବିଚାରନ୍ତୁ, ଯେ ବିଧି ଉପାୟ କରନ୍ତୁ। ଏ ବାକ୍ୟ ଶୁଣି ନୃପତିର, ସମସ୍ତେ କରି ସୁବିଚାର। ନିଜର ବୃଦ୍ଧାବସ୍ଥା ଦେଖି, ନୃପତି ହେଲେ ଅତି ଦୁଃଖୀ। ଲୋମଶ ଋଷିଙ୍କ ଉଦ୍ଦେଶ୍ୟେ, ଗଲେ ସମସ୍ତେ ବନ ଦେଶେ। ଏ ବନ ସେ ବନ ବୁଲିଲେ, ବହୁତ ଆଶ୍ରମ ଦେଖିଲେ। ନୃପତି ହିତ ମନେ ଧରି, ଆଶ୍ରମ ମାନ ଅବଧାରି। ବୁଲନ୍ତେ ମୁନି କି ଦେଖିଲେ, ତାହାଙ୍କ ନିକଟେ ମିଳିଲେ। ଏ ଘୋର ତର ତପକାର, ନିତ୍ୟ ଆନନ୍ଦ ନିରାହାର। ଯେ ଜିତ କ୍ରୋଧ ନିରାମୟ, ଜିତାତ୍ମା ଯେ ଅତି ସଦୟ। ଯେ ସର୍ବ ତତ୍ତ୍ୱ ମାନ ଜାଣି, ଧର୍ମ ତତ୍ତ୍ୱକୁ ପରିମାଣି। ଅଛନ୍ତି ସନାତନ ହୋଇ, ଯାହାକୁ ଦୀର୍ଘାୟୁଷ କହି। ଯେ ବ୍ରହ୍ମ ସମେତ ସକ୍ଲେଶ,
କଳ୍ପ କଳ୍ପକେ ଯାହା କ୍ଲେଶ ଏକକୁ ଏକ ଶୀର୍ଣ୍ଣ ପାଏ। ଏଣୁ ଲୋମଶ ନାମ ହୁଏ ଭୂତ ଭବିଷ୍ୟ ବର୍ତ୍ତମାନ। ଯେ ଜାଣେ ତ୍ରିକୋଣକୁ ଜାଣ ଦେଖିଏ ମହାମୁନି ପାଦ। ସମସ୍ତେ ଛାଡ଼ିଣ ବିଷାଦ ଆନନ୍ଦେ ହେଲେ କୁହାକୁହି। ଭାଗ୍ୟବଶରୁ ଦେଖିଲଇଁ ସେ ପ୍ରଜା ମନ୍ତ୍ରୀ ପୁରୋହିତ। ପ୍ରଣାମ କଲେ କ ସମସ୍ତ ପଡ଼ିଲେ ଦଣ୍ଡ ପରି ଦୂରେ। ମୁନିଙ୍କ ଚକ୍ଷୁର ଆଗରେ ଦେଖି ତାହାଙ୍କୁ ମୁନିବର ବୋଲନ୍ତି ବଚନ ମଧୁର। ଲୋମଶୋବାଚ କହିଲେ କିମ୍ପା ଆଗମନ କିଏଥି ତୁମ୍ଭର କାରଣ। କିମ୍ପାଇଁ ହୋଇ ଆନନ୍ଦିତ ସ୍ତୁତି କରୁଛ ଅତି ମାତ୍ର। କହୁ ଯେ ଅଛୁ ଆମ୍ଭେ ସତ କରିବୁ ନିଶ୍ଚେ ଜାଣହିତ। ତାଦୃଶ ମାନଙ୍କର ଜନ୍ମ ପରର ଉପକାର କାମ। ଜନା ଉବାଚ ଶୁଣ କହୁଛି ମହାମୁନେ କାରଣ ଆମ୍ଭ ଆଗମନେ। ଜନ୍ମିଲା ଏକଇ ସଂଶୟ କରତା ଛେଦନ ଉପାୟ। ସମସ୍ତ ଶାସ୍ତ୍ରମାନ ଜାଣି ପରମ ତତ୍ତ୍ୱ ପରିମାଣି। ତୁମ୍ଭର ସମ ନାହିଁ ମୁନି ହେଲେ ବା ହେବ ପଦ୍ମଯୋନି। ଆମ୍ଭେ ସମସ୍ତେ ମହିଷ୍ମତି ପୁରର ପରଜା ପ୍ରଭୃତି। ଆସିଲୁ ଶୁଣି ତୁମ୍ଭ କୀର୍ତ୍ତି କରିବ ମନୋରଥ ତୃପ୍ତି। ଏ ମହାରାଜା ମହିଜିତ ପ୍ରଜା ପାଳନେ ପିତୃବତ। ତାହାଙ୍କୁ ପୁତ୍ରହୀନ ଦେଖି ବିଷାଦେ ହୋଇଅଛୁ ଦୁଃଖୀ। ଏ ତାଙ୍କ ମିତ୍ର ପୁରୋହିତେ ଅଇଲେ ଆମ୍ଭର ସଙ୍ଗତେ। ତପସ୍ୟା କାରଣେ ଅଇଲୁ ଭାଗ୍ୟରୁ ତୁମ୍ଭଙ୍କୁ ଦେଖିଲୁ। ମହାତ୍ମା ଜନମାନଙ୍କର ଦର୍ଶନ ବହୁ ଶୁଭଙ୍କର। ଏଣୁ ଜାଣୁଛି କାର୍ଯ୍ୟ ସିଦ୍ଧି କହନ୍ତୁ ଉପାୟ ଯେ ବିଧି। ଶୁଣିଏ ପରି ତାଙ୍କ ବାଣୀ ମୁହୂର୍ତ୍ତେ ଧ୍ୟାନ କରି ମୁନି। ତା ପୂର୍ବ ଜନ୍ମ କୃତ ଜାଣି କହିଲେ ତତ୍ତ୍ୱ ପରିମାଣି। ଲୋମଶୋବାଚ ପୂର୍ବ ଜନ୍ମରେ ମହିଜିତ ବୈଶ୍ୟ ଯୋନିରେ ହୋଇ ଜାତ। ଦଶାରୁ ଧନହୀନ ହେଲା ଏଣୁ ନୃଶଂସ କର୍ମ କଲା। ବାଣିଜ୍ୟ କର୍ମେ ରତ ହୋଇ ଗ୍ରାମରୁ ଗ୍ରାମାନ୍ତର ଯାଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଦଶମୀ ଦିବସ ପ୍ରତ୍ୟକ୍ଷ। ଏଦିନ ମଧ୍ୟାହ୍ନ କାଳରେ ତୃଷାରେ ଚିତ୍ତ ଜଳଠାରେ। ଦେଖି କୁପିତା ସେ ସତର ଗଲା ସେ ପିଇବାକୁ ନୀର। ସବତ୍ସା ହୋଇ ସେହି କାଳେ ମିଳିଲା ଏକ ଗାଈ ଜଳେ। ନିଦାଘେ ଆର୍ତ୍ତ ତୃଷାବନ୍ତ ହୋଇ ପିଅନ୍ତେ ସେ ବହୁତ। ଘଉଡ଼ି ଦେଇ ସେ ଗାଈକି
ଆପେ ପିଲା ପୟ ଦେଖି। ସେ ପାପ କର୍ମେ ରାଜନ, ଜାନ ହୋଇଲା ପୁତ୍ରହୀନ। ପ୍ରାକ୍ତନ ଦାନ ପୁଣ୍ୟ ବଳେ, ନୃପ ହୋଇଲା ମହିତଳେ। ପୁରାଣେ ଶୁଣା ଅଛି ମୁନେ, ପାପର କ୍ଷୟ ହୁଏ ପୁନେ। ପୁଣ୍ୟର ଉପଦେଶ ଦିଅ, ଯେଣେ ହୋଇବ ପାପ କ୍ଷୟ। ଦୟା କରିଣ ତପବନ୍ତ, ମୋ ରୂପେ ମହିଷ୍ମତିକାନ୍ତ। ପାଇବେ ବଂଶଧର ପୁତ୍ର, ସଗୋତ୍ର ହୋଇବ ପବିତ୍ର। ଲୋମଶୋବାଚ। ଶ୍ରାବଣ ଶୁକ୍ଳ ଏକାଦଶୀ, ଯାହାକୁ ପୁତ୍ରଦା ଭାସି। ଏକାଦଶୀ ମହାବ୍ରତ, କର ସମସ୍ତେ ବିଧିମତ। ସେ ପୁଣ୍ୟ ନିର୍ମଳ ମାନସେ, ଦେବ ନୃପତି ପୁତ୍ର ଆସେ। ଏ ରୂପେ କରନ୍ତେ ନୃବର, ଅବଶ୍ୟ ହେବ ବଂଶଧର। ଶୁଣ ଲୋମଶ ସିଦ୍ଧ ବାଣୀ, ନୃପର ପୁତ୍ର ହେଲା ମଣି। ଆନନ୍ଦେ ମୁନିକି ପ୍ରଣମି, ଗଲେ ସମସ୍ତେ ନିଜ ଭୂମି। ପ୍ରଜା ପ୍ରଭୃତି ପୁରୋହିତ, ଏଠାରୁ ଶୁଣି ନିଜ ହିତ। ଅତ୍ୟନ୍ତ ଆନନ୍ଦିତ ହୋଇ, କାଳ ଆଗମ ଚାହିଁ ରହି। କାଳବଶରୁ ସେ ଶ୍ରାବଣୀ, ପ୍ରବେଶ ହେଲା ଯଜାଣି। ସମସ୍ତ ପ୍ରାତଃ ସ୍ନାନ ସାରି, ନୃପ ସହିତେ ନର ନାରୀ। ବାଞ୍ଛିତ ପ୍ରାପ୍ତ ସଂକଳ୍ପିଲେ, ପୁତ୍ରଦା ବ୍ରତ ଆରମ୍ଭିଲେ। ଯଥା ବିଧିରେ ବ୍ରତ କରି, ଜାଗ୍ରତ ହୋଇ ନର ନାରୀ। ଦ୍ୱାଦଶ ଦିନେ ସ୍ନାନ କରି, ବିପ୍ର ଅତିଥି ପୂଜା କରି। ରାଜାକୁ ପୁଣ୍ୟ ସମର୍ପିଲେ, ସୁପୁତ୍ର ପାଓତୁ ବୋଇଲେ। ପୁଣି ସ୍ୱୀକାର କରି ରାଜା, କରି ଦେବତା ଦ୍ୱିଜ ପୂଜା। ଦ୍ୱାଦଶୀ ହବିଷ୍ୟ ସାରିଲେ, ବୈଷ୍ଣବ ସଙ୍ଗେ ଦିନ ନେଲେ। ରାଣୀ ପୁତ୍ରଦା ଫଳ ପାଇ, ଶୋଭନ ଗର୍ଭବତୀ ହୋଇ। ଶୁଭ ଦିନରେ ଯଥା କାଳେ, ସେ ରାଣୀ ପୁତ୍ର ଜନ୍ମ କଲେ। ଶ୍ରାବଣ ଶୁକ୍ଳ ଏକାଦଶୀ, ଏ ରୂପେ ପୁତ୍ରଦା ବିକାଶୀ। ଦୁଇ ଲୋକରେ ସୁଖ ଲାଭ, ଥିଲେ କର୍ତ୍ତବ୍ୟ ହୋଇବ। ଶ୍ରାବଣ ଶୁକ୍ଳ ଦ୍ୱାଦଶୀରେ, ରବି ରହନ୍ତେ କର୍କଟରେ। ଉଦ୍ଦେଶ୍ୟ ବାସୁଦେବ ହେବ, ପବିତ୍ରାରୋପଣ କରିବ। ପବିତ୍ର କହିବା ଯେ ଶୁଣ, ଜାଣି କରିବ ଆରୋପଣ। ଖୈମର ଯତ ତ୍ୟମ ହେମ, ବିଭବେ ଗୁଣ ଘେନିମ। କୁଶ କୌଶେୟ ପଦ୍ମକାଶ, ବ୍ରହ୍ମଣୀ କର୍ତ୍ତୁକ କାର୍ପାସ। ଏ ଗୁଣ ମାନଙ୍କୁ ଘେନିଣ, ସ୍ନାନ କରିଣ ତ୍ରିଗୁଣୀମ। ଗ୍ରନ୍ଥି ଛିଦ୍ରକୁ ଅବଧରି, ପୁଣି ତା ତିନି ଗୁଣ କରି। ଗୋଦଦନନ୍ଦାନ୍ତରିତ ଶେଷ, ପୂର୍ବ ଦିବସେ ଅଧିବାସ। ବିପ୍ରଙ୍କୁ ନମସ୍କାର କରି, ତେବେ ସୁଧର୍ମେ ପରିଚାରି।
ଗୁରୁଙ୍କୁ ଆଗରେ ବସାଇ ଆସନ ପାଦାସନ ଦେଇ ପବିତ୍ର ସ୍ୱର୍ଣ୍ଣ ପାତ୍ରେ ଭରି ଦେବଗନ୍ଧାଦି ପୂର୍ବ ପରି। ଆଉ ଯେ ବୈଷ୍ଣବ ବ୍ରାହ୍ମଣ ପୂଜିବ ଦେଇ ସୁଭୋଜନ ଏଥୁ ଦେବଙ୍କୁ ଉଦ୍ଧାରିବ ପବିତ୍ର କୃଷ୍ଣ ଅଙ୍ଗେ ଦେବ। ରୁଦ୍ରର ମୂଳ ମନ୍ତ୍ରେ ଜାଣ ବିଷ୍ଣୁରେ ଶିବେ ବା ଅର୍ପଣ ବର୍ଷକୁ ବର୍ଷ ଆଚରିବ ପବିତ୍ରାରୋପଣ କରିବ। ଏ ଶୋକ ସାଗର ସଂସାର ଯେବେ ତରିବା ଇଚ୍ଛା କର ଭକ୍ତି ମୁକ୍ତିରେ ଯେବେ ଲୋଭ ଏ ବ୍ରତ କେବେ ନ ଛାଡ଼ିବ। ବିଧିରେ କରିବ ଏ ବ୍ରତ ବିଧିଟି ଏଥିରେ ନିୟତ ଅନ୍ୟଥା ସମ୍ବତ୍ସର ପୂଜି ବିଫଳ ହୁଏ ଥାଅ ବୁଝି। କରିଣ ପବିତ୍ରାରୋପଣ ମାହାତ୍ମ୍ୟ ଶ୍ରବଣେ ଅର୍ଜନ ଏକାଦଶୀରେ ତ୍ରିତୟ କରି ପାପରୁ ମୁକ୍ତ ହୁଅ। ପୁତ୍ରଦା ଏକାଦଶୀ କର ସୁପୁତ୍ର ସଖ୍ୟ ପାଅ ନର ପରଲୋକରେ ସୁଖ ପାଅ ଜାଣ ସ୍ୱର୍ଗକୁ ଏ ଉପାୟ। ଇତି ଶ୍ରୀ ଭବିଷ୍ୟୋତ୍ତର ପୁରାଣେ ଶ୍ରାବଣ ଶୁକ୍ଳ ପୁତ୍ରେକାଦଶୀ ମାହାତ୍ମ୍ୟେ ଅଷ୍ଟାଦଶ ଅଧ୍ୟାୟ। ପୁତ୍ରଦା ଏକାଦଶୀ କଥା। ଯୁଧିଷ୍ଠିର ପଚାରିଲେ, ହେ ମଧୁସୂଦନ, ଶ୍ରାବଣ ମାସ ଶୁକ୍ଳ ପକ୍ଷରେ କେଉଁ ଏକାଦଶୀ ହୋଇଥାଏ? କୃପା କରି ମୋ ଆଗରେ ତାହା ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ୍, ପ୍ରାଚୀନ କାଳର କଥା। ଦ୍ୱାପର ଯୁଗ ପ୍ରାରମ୍ଭ ସମୟ। ମହିଷ୍ମତିପୁରରେ ରାଜା ମହାଜିତ୍ ଆପଣା ରାଜ୍ୟ ପାଳନ କରୁଥିଲେ, କିନ୍ତୁ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ତେଣୁ ରାଜା ତାଙ୍କୁ ସୁଖକର ଅନୁଭୂତ ହେଉନଥିଲା। ନିଜର ଏ ଦୁର୍ଦ୍ଦଶା ଦେଖି ରାଜାଙ୍କୁ ବହୁତ ଚିନ୍ତା ହେଲା। ସେ ପ୍ରଜାଜନଙ୍କୁ ଏକାଠି ବସାଇ କହିଲେ, ପ୍ରଜାଗଣ, ଏହି ଜନ୍ମରେ ମୋ ଦ୍ୱାରା କୌଣସି ପାପ ହୋଇନାହିଁ। ମୁଁ ମୋର ଭଣ୍ଡାର ଘରେ ଅନ୍ୟାୟ ଉପାର୍ଜିତ ଧନ ଜମା କରିନାହିଁ। ବ୍ରାହ୍ମଣ ଓ ଦେବତାଙ୍କଠାରୁ ମଧ୍ୟ କେବେ ଧନ ଆଦାୟ କରିନାହିଁ। ପ୍ରଜାଙ୍କୁ ପୁତ୍ରବତ୍ ପାଳନ କରିଛି। ଧର୍ମ ଦ୍ୱାରା ପୃଥିବୀରେ ଅଧିକାର ସାବ୍ୟସ୍ତ କରିଛି। ଦୁଷ୍ଟଜନମାନେ ନିଜ ବନ୍ଧୁ ଏବଂ ପୁତ୍ର ପରିଜନ ସମାନ ହୋଇଥିଲେ ମଧ୍ୟ ତାଙ୍କୁ ଦଣ୍ଡ ଦେଇଛି। ଶିଷ୍ଟ ପୁରୁଷଙ୍କୁ ସଦା ସମ୍ମାନ ଦେଇଛି ଏବଂ କାହାକୁ ଦେଶର ପାତ୍ର ବୋଲି ଭାବି ନାହିଁ। ତେବେ କେଉଁ କାରଣରୁ ମୋ ଘରେ ଆଜି ପର୍ଯ୍ୟନ୍ତ ପୁତ୍ର ସନ୍ତାନ ଉତ୍ପନ୍ନ ହେଲେ ନାହିଁ, ଆପଣମାନେ ଏହା ବିଚାର କରି କୁହନ୍ତୁ। ରାଜାଙ୍କର ଏପରି ବଚନ ଶୁଣି ତାଙ୍କର ହିତ ନିମନ୍ତେ ବ୍ରାହ୍ମଣମାନେ ପ୍ରଜା ଏବଂ ପୁରୋହିତଙ୍କ ସହିତ ଘନ ଅରଣ୍ୟରେ ପ୍ରବେଶ କଲେ। ରାଜାଙ୍କର କଲ୍ୟାଣ ଚାହୁଁଥିବା ସେହି ପ୍ରଜାଗଣ ବନରେ ଏଣେ ତେଣେ ବୁଲି ଋଷିଙ୍କ ଆଶ୍ରମ ଅନ୍ୱେଷଣରେ ଲାଗି ପଡ଼ିଲେ। ଏତିକି ବେଳେ ସେମାନଙ୍କୁ ମୁନିଶ୍ରେଷ୍ଠ ଲୋମଶଙ୍କର ଦର୍ଶନ ହେଲା। ଲୋମଶ ମୁନି ଧର୍ମର ତତ୍ତ୍ୱଜ୍ଞ, ସମ୍ପୂର୍ଣ୍ଣ ଶାସ୍ତ୍ରର ବିଶିଷ୍ଟ ବିଦ୍ୱାନ, ଦୀର୍ଘାୟୁ ଏବଂ ମହାତ୍ମା। ତାଙ୍କର ଶରୀର ଲୋମରେ ପରିପୂର୍ଣ୍ଣ। ସେ ବ୍ରହ୍ମାଙ୍କ ସମାନ ତେଜସ୍ୱୀ। ପ୍ରତ୍ୟେକ କଳ୍ପାନ୍ତରେ ତାଙ୍କ ଶରୀରରୁ ଗୋଟିଏ ଗୋଟିଏ ଲୋମ ଜୀର୍ଣ୍ଣ ଶୀର୍ଣ୍ଣ ହୁଏ ଏବଂ ଝଡ଼ି ପଡ଼େ। ଏଣୁ ତାଙ୍କର ନାମ ଲୋମଶ। ସେ ମହାମୁନି ତ୍ରିକାଳଜ୍ଞ ଅଟନ୍ତି। ତାଙ୍କୁ ଦେଖି ସମସ୍ତେ ବହୁତ ପ୍ରସନ୍ନ ହେଲେ। ଲୋକଙ୍କୁ ନିକଟକୁ ଆସିବା ଦେଖି ଲୋମଶ ମୁନି ପଚାରିଲେ, ତୁମ୍ଭେମାନେ ସମସ୍ତେ ଏଠାକୁ କାହିଁକି ଆସିଅଛ? ଆଗମନର କାରଣ ପ୍ରକାଶ କର। ତୁମମାନଙ୍କ ନିମନ୍ତେ ଯାହା ହିତକର କାର୍ଯ୍ୟ ହେବ ତାହା ମୁଁ ଅବଶ୍ୟ କରିବି। ପ୍ରଜାଗଣ କହିଲେ, ବ୍ରହ୍ମନ୍, ଏହି ସମୟରେ ମହିଜିତ୍ ନାମକ ଯେଉଁ ରାଜା ଅଛନ୍ତି ତାଙ୍କର କୌଣସି ପୁତ୍ର ନାହାନ୍ତି। ଆମେ ସମସ୍ତେ ତାଙ୍କର ପ୍ରଜା। ସେ ଆମକୁ ପୁତ୍ରବତ୍ ପାଳନ କରିଛନ୍ତି। ତାଙ୍କୁ ପୁତ୍ରହୀନ ଥିବା ଦେଖି ତାଙ୍କ ଦୁଃଖରେ ଦୁଃଖିତ ହୋଇ ଆମ୍ଭେ ତପସ୍ୟା କରିବା ପାଇଁ ଦୃଢ଼ ନିଶ୍ଚୟ କରି ଏଠାକୁ ଆସିଛୁ। ବ୍ରାହ୍ମଣ ଶ୍ରେଷ୍ଠ, ରାଜାଙ୍କ ସୌଭାଗ୍ୟ ହେତୁ ବର୍ତ୍ତମାନ ଆପଣଙ୍କର ଦର୍ଶନ ଲାଭ ହେଲା। ମହାପୁରୁଷଙ୍କ ଦର୍ଶନ ମାତ୍ରକେ ମନୁଷ୍ୟର ସମସ୍ତ ଅଭୀଷ୍ଟ କାର୍ଯ୍ୟ ସିଦ୍ଧ ହୋଇଯାଏ। ହେ ମୁନୀଶ୍ୱର, କେଉଁ ଉପାୟ କଲେ ରାଜାଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତ ହେବ ତାର ଉପଦେଶ ଦିଅନ୍ତୁ।
ତାଙ୍କର କଥା ଶୁଣି ମହର୍ଷି ଲୋମଶ କିଛି ସମୟ ଧ୍ୟାନସ୍ଥ ହେଲେ ଏବଂ ରାଜାଙ୍କର ପୂର୍ବଜନ୍ମର ସମସ୍ତ ବୃତ୍ତାନ୍ତ ଜାଣିପାରିଲେ। ତାପରେ ସେ କହିଲେ, ପ୍ରଜାବୃନ୍ଦ ଶୁଣ। ରାଜା ମହିଜିତ୍ ପୂର୍ବଜନ୍ମରେ ମନୁଷ୍ୟକୁ ଶୋଷଣ କରୁଥିବା ଧନହୀନ ବୈଶ୍ୟ ଥିଲା। ସେ ଗ୍ରାମ ଗ୍ରାମ ବୁଲି ବ୍ୟବସାୟ କରୁଥିଲେ। ଏକଦା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଦିନ ଦ୍ୱିପ୍ରହର ସମୟରେ ପ୍ରଚଣ୍ଡ ସୂର୍ଯ୍ୟତାପ ସହନ କରି ସେ କୌଣସି ଗ୍ରାମ ବାହାରେ ଥିବା ଏକ ଜଳାଶୟ ନିକଟରେ ପହଞ୍ଚିଲା। ଜଳପୂର୍ଣ୍ଣ ସୁନ୍ଦର ପୋଖରୀକୁ ଦେଖି ସେଠାରୁ ପାଣି ପିଇବାକୁ ବିଚାର କଲା। ଠିକ୍ ସେହି ସମୟରେ ନିଜ ବାଛୁରୀକୁ ସାଥିରେ ନେଇ ଗୋଟିଏ ଗାଈ ସେଠାରେ ଉପସ୍ଥିତ ହେଲା। ସେ ତୃଷାର୍ତ୍ତ ଏବଂ ରୌଦ୍ର ତାପରେ ପୀଡ଼ିତ ଥିଲା। ଜଳପୂର୍ଣ୍ଣ ସୁନ୍ଦର ସେହି ପୋଖରୀକୁ ଯାଇ ପାଣି ପିଇବାକୁ ଲାଗିଲା। ବୈଶ୍ୟ ପାଣି ପିଉଥିବା ଗାଈକୁ ପାଟି କରି ଘଉଡ଼ାଇ ଦେଲା ଏବଂ ନିଜେ ପାଣି ପିଇବାକୁ ଲାଗିଲା। ସେହି ପାପକର୍ମ କାରଣରୁ ରାଜା ଏବେ ପୁତ୍ରହୀନ ହୋଇଅଛନ୍ତି। କୌଣସି ଜନ୍ମର ପୁଣ୍ୟ ବଳରେ ତାଙ୍କୁ ନିଷ୍କଣ୍ଟକ ରାଜ୍ୟ ପ୍ରାପ୍ତ ହୋଇଅଛି। ପ୍ରଜାଗଣ କହିଲେ, ମୁନୀଶ୍ୱର, ପୁରାଣରେ ଉଲ୍ଲେଖ ଅଛି ଯେ ପ୍ରାୟଶ୍ଚିତ ରୂପୀ ପୁଣ୍ୟ ଦ୍ୱାରା ପାପ ନଷ୍ଟ ହୋଇଯାଏ। ଏଣୁ ଏପରି ପୁଣ୍ୟ କାର୍ଯ୍ୟର ଉପଦେଶ ଦିଅନ୍ତୁ ଯଦ୍ୱାରା ସେ ପାପ ନାଶ ହୋଇପାରିବ। ମହର୍ଷି ଲୋମଶ କହିଲେ, ପ୍ରଜାଗଣ, ଶ୍ରାବଣ ମାସ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ଆସେ ତାହା ପୁତ୍ରଦା ଏକାଦଶୀ ନାମରେ ବିଖ୍ୟାତ। ତାହା ମନୋବାଞ୍ଛିତ ଫଳ ପ୍ରଦାନ କରେ। ତୁମ୍ଭେମାନେ ଏହାର ବ୍ରତ କର। ଏହା ଶୁଣି ପ୍ରଜାଗଣ ମୁନିଙ୍କୁ ନମସ୍କାର କଲେ ଏବଂ ନଗରକୁ ଫେରିଆସି ବିଧିପୂର୍ବକ ପୁତ୍ରଦା ଏକାଦଶୀ ବ୍ରତର ଅନୁଷ୍ଠାନ କଲେ। ସେମାନେ ବିଧିପୂର୍ବକ ଜାଗରଣ କଲେ ଏବଂ ତାର ନିର୍ମଳ ପୁଣ୍ୟ ରାଜାଙ୍କୁ ଅର୍ପଣ କଲେ। ତତ୍ପଶ୍ଚାତ ରାଣୀ ଗର୍ଭଧାରଣ କଲେ ଏବଂ ଯଥା ସମୟରେ ଏକ ବଳବାନ ପୁତ୍ର ସନ୍ତାନ ଜନ୍ମ ଦେଲେ। ଏହାର ମାହାତ୍ମ୍ୟ ଶୁଣି ମନୁଷ୍ୟ ପାପମୁକ୍ତ ହୋଇଯାଏ ତଥା ଇହଲୋକରେ ସୁଖୀ ହୋଇ ପରଲୋକରେ ସ୍ୱର୍ଗଗତି ପ୍ରାପ୍ତ ହୁଏ। ଆଜିର ଏହି ପୁଣ୍ୟ ଦିନରେ ଆସନ୍ତୁ ଶ୍ରବଣ କରିବା ଶ୍ରୀ ଜଗନ୍ନାଥ କବଚ। ବ୍ରହ୍ମୋବାଚ ଉଗ୍ରସେନଂ ପୁରା ଦୃଷ୍ଟ୍ୱା ସ୍ୱର୍ଗଦ୍ୱାରେଣ ସାଗରଂ ଗତ୍ୱା ଚମ୍ୟ ଶୁଚିସ୍ତସ୍ତ୍ର ଧ୍ୟାତା ନାରାୟଣଂ ପରଂ ନ୍ୟସେଦଷ୍ଟାକ୍ଷରଂ ମନ୍ତ୍ରଂ ପଶ୍ଚାଦସ୍ତତ୍ଶରୀରୟଃ ଓಂ ନମୋ ନାରାୟଣାୟେତି ଯଂ ବଦନ୍ତି ମନୀଷିଣଃ କିଂକାର୍ଯ୍ୟଂ ବହୁଭିଃ ମନ୍ତ୍ରୈର୍ମନୋବିଭ୍ରମକାରକୈः ଓಂ ନମୋ ନାରାୟଣାୟେତି ମନ୍ତ୍ରଃ ସର୍ବାର୍ଥସାଧକः ଅପୋନରସ୍ୟ ଶୃଣୁତ୍ୱା ନାରାୟିତିହ କୀର୍ତ୍ତତଃ ବସ୍ନସ୍ତାସ୍ତୟनं ପୂର୍ବଂ ତେନ ନାରାୟଣଃ ସ୍ମୃତଃ ନାରାୟଣ ପରା ଲୋକା ନାରାୟଣ ପରଃ ସୁରାଃ ନାରାୟଣ ପରଂ ସତ୍ୟଂ ନାରାୟଣ ପରଂ ପଦଂ ନାରାୟଣ ପରା ପୃଥି ନାରାୟଣ ପରଂ ଜଲಂ ନାରାୟଣ ପರೋ ବହ୍ନି ନାରାୟଣ ପରଂ ନମଃ ନାରାୟଣ ପರೋ ବାୟୁ ନାରାୟଣ ପରଂ ମନଃ ଅହଂକାରସ୍ୟ ବୁଦ୍ଧିଶ୍ଚ ଉଭେ ନାରାୟଣାତ୍ମକୋ ଭୂତଂ ଭବ୍ୟଂ ଭବିଷ୍ୟଂ ଚ ଯତ୍କିଞ୍ଚିତ୍ ଜୀବସଂଜ୍ଞକଂ ସ୍ଥୂଳଂ ସୂକ୍ଷ୍ମଂ ପରଂ ଚୈବ ସର୍ବଂ ନାରାୟଣାତ୍ମକଂ ଶବ୍ଦାଦ୍ୟା ବିଷୟାଃ ସର୍ବେ ଶ୍ରୋତ୍ରାଦୀନିନ୍ଦ୍ରିୟାଣि च ପ୍ରକୃତି ପୁରୁଷଶ୍ଚୈବ ସର୍ବେ ନାରାୟଣାତ୍ମକଃ ଜଳେ ସ୍ଥଳେ ଚ ପାତାଳେ ସ୍ୱର୍ଗଲୋକେମ୍ବରେ ନଗେ ଅବଷ୍ଟଭ୍ୟ ଇଦଂ ସର୍ବମାସ୍ତେ ନାରାୟଣଃ ପ୍ରଭୁଃ କିଂଚାତ୍ର ବହୁନୋକ୍ତେନ ଜଗଦେତ ଚରାଚରಂ ବ୍ରହ୍ମାଦିସ୍ତମ୍ଭ ପର୍ଯ୍ୟନ୍तं ସର୍ବଂ ନାରାୟଣାତ୍ମକଂ ନାରାୟଣାତ୍ ପରଂ କିଞ୍ଚିନ୍ନେହ ପଶ୍ୟାମି ଭୋତିଜଃ ତେନ ବ୍ୟାପ୍ତମିଦଂ ସର୍ବଂ ଦୃଶ୍ୟାଦୃଶ୍ୟଂ ଚରାଚରम् ଆପୋହ୍ୟାୟତनं ବସ୍ନୋ
स च एवाम्ब साङ्पतिः तस्मात् पशु स्मरे नित्यं नारायणामघापहम्। स्नानकाले विशेषेण चोपस्थाय जले शुचिः स्मरे नारायणं ध्यायेदस्ते काये च विन्यसेत्। ओङ्कारं च नकारं च अङ्गष्टे हस्तयोर्न्यसेत् शेषैर्हस्ततलं यावत्तर्जन्यादिषु विनश्येत्। ओङ्कारं वामपादे तु नकारं दक्षिणे न्यसेत् मोकारं वामकट्यां तु नाकारं दक्षिणे न्यसेत्। राकारं नाभिदेशे तु जकारं वामबाहुके नाकारं दक्षिणे न्यस्य जकारं मूर्ध्नि विन्यसेत्। अधश्चोध्निं च हृदये पार्श्वतो पृष्ठतोऽग्रतः ध्याता नारायणं पश्चादारभेत् कवचं बुधः। पूर्वे मां पातु गोविन्द दक्षिणे मधुसूदनः पश्चिमे श्रीधरदेव केशवस्तु तथोत्तर। पातु विष्णुस्तथाग्ने नैऋते माधवव्ययः वायव्ये तु ऋषिकेशस्तथेशाने च वामनः। भूतले पातु वाराहस्तथोर्ध्वं च त्रिविक्रमः कृतेवं कवचं पश्चादात्मानं चिन्तयेत् ततः। अहं नारायणो देव शङ्खचक्रगदाधरः एवं ध्याता तदात्मानमिमं मन्त्रमुदीरयेत्। इति श्रीब्रह्मपुराणे स्वयंभूरसि संवादे श्रीजगन्नाथकवचस्तोत्रं समाप्तम्। श्री जगन्नाथ स्तुति। नमस्ते प्रभु जगन्नाथ अनाथ लोकंकरनाथ। नमस्ते प्रभु वासुदेव भक्त जनक बांधव। नमस्ते प्रभु ऋषिकेश भक्त जनक विश्वास। नमस्ते प्रभु विश्वरूपी सकल घटे अव्यापी। सृष्टि प्रलय अंत करु ए सर्वगर्भरे संभाळु। 50 कोटि वसुंधरी तोर हृदये छन्ति पुरी। 14 भुवन पाटणा ए सर्वतोहर रचना। तु ब्रह्मा रुद्र विष्णु तुहि तो बिनु अन्य गति नाई। सृष्टि तोहर खेल घर असह्य माया जीव पार। तोहर निश्वास मरुत देवे होइले तहु जात। तुहिटी अग्नि देव इंद्र नयनो जात सूर्य चंद्र। भुजरु अनंत मूरति कंधरु जात सरस्वती। सदा चंचल निद्रा नाही ए रूपे शून्य अछुरई। एमंते अशेष महिमा के जानी पारे गुण सीमा। तो नाम करुथिले लय कोटिए जन्म पाप क्षय। नाम घोषिले सर्वसिद्धि खंडई रोग शोक आदि। आरत भंजन तो बाना
ଆତଙ୍କ କାଳେ ବଜ୍ରସେନା। ହୋଇଲ 10 ଅବତାର, ନାସିଲ ବନିର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁଅଟୁ ଦରିଦ୍ରଙ୍କ ଧନ, ତତ ବୁଝେ ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମନେ, ନିଜର ସ୍ୱାମୀ ଥାନ୍ତି ଯେହ୍ନେ। ସେହି ପ୍ରକାରେ ମୋର ମନ, ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରୀ ମାନେ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତ ଗଣ, କତିକି ନ ଆସନ୍ତି ପୁଣ। ଅଶୁଭ ସ୍ୱପନ ଦେଖିବ, କିଏ ବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ, ହୋଇ ବାଞ୍ଛା ସିଦ୍ଧି ଫଲେ। ବଢ଼ଇ ଆୟୁ ବିଦ୍ୟା ଧନ, ଖଣ୍ଡଇ ସବୁ କ୍ଲେଶ ମାନ। ଗଙ୍ଗା ସହିତେ ସର୍ବତୀର୍ଥେ, ସ୍ନାନ କରିଲେ ଫଳ ଯେତେ। ଏ ସ୍ତୁତି ପଢ଼ି ସେତେ ଫଳ, ନମଇ ପ୍ରଭୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ସନ୍ତୋଷ କର ମନ। ଶ୍ରୀ ଜଗନ୍ନାଥଙ୍କ ବନ୍ଦନା। ବନ୍ଦଇ ଶ୍ରୀ ଜଗନ୍ନାଥ ନୀଳାଚଳ ନାଥ, ବନ୍ଦଇ ଶ୍ରୀ ଜଗନ୍ନାଥ ଯୋନି ସମ୍ଭୂତ। ବନ୍ଦଇ ଶ୍ରୀ ଜଗନ୍ନାଥ ଗତିର ଗତି, ବନ୍ଦଇ ଶ୍ରୀ ଜଗନ୍ନାଥ ବୌଦ୍ଧ ମୂରତି। ବନ୍ଦଇ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ବନ୍ଦଇ ଶ୍ରୀ ଜଗନ୍ନାଥ ଜଗତ ଜୀବନ। ବନ୍ଦଇ ଶ୍ରୀ ଜଗନ୍ନାଥ ଦୈତ୍ୟ ବିନାଶନ, ବନ୍ଦଇ ଶ୍ରୀ ଜଗନ୍ନାଥ ତ୍ରାହି ଭଞ୍ଜନ। ବନ୍ଦଇ ଶ୍ରୀ ଜଗନ୍ନାଥ ଶ୍ରୀକୁଞ୍ଜ ବିହାରୀ, ବନ୍ଦଇ ଶ୍ରୀ ଜଗନ୍ନାଥ ଭକ୍ତ ତ୍ରାଣକାରୀ। ବନ୍ଦଇ ଶ୍ରୀ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ, ବନ୍ଦଇ ଶ୍ରୀ ଜଗନ୍ନାଥ ରଘୁପତି ରାମ। ବନ୍ଦଇ ଶ୍ରୀ ଜଗନ୍ନାଥ ମୁକୁନ୍ଦ ମୁରାରୀ, ବନ୍ଦଇ ଶ୍ରୀ ଜଗନ୍ନାଥ କଂସର ଐରୀ। ବନ୍ଦଇ ଶ୍ରୀ ଜଗନ୍ନାଥ ରାବଣ ନିଧନ, ବନ୍ଦଇ ଶ୍ରୀ ଜଗନ୍ନାଥ ପ୍ରଭୁ ଭଗବାନ। ବନ୍ଦଇ ଶ୍ରୀ ଜଗନ୍ନାଥ ନିରାକାରମୟ, ବନ୍ଦଇ ଶ୍ରୀ ଜଗନ୍ନାଥ ଠୁଳରୁ ଉଦୟ। ଜୟ ଜୟ ଅନନ୍ତ ଯାହାର ନାହିଁ ଆଦି ଅନ୍ତ, କୋଟି କୋଟି ବ୍ରହ୍ମାଣ୍ଡ ଜାଲୋ ମୋ ମୂଳୁ ଜାତ। ତୋ ନାଭି କମଳୁ ବ୍ରହ୍ମା ହୋଇଲେ ସମ୍ଭୂତ, ଜାତ ହୋଇ ନ ଜାଣେ ତୁମର ଆଦି ଅନ୍ତ। ତୋହର ଯେ ତହୁଁ ଜାତ ହେଲେ ପଶୁପତି, ଜାତ ହୋଇ ନ ଜାଣେ ତୁମ୍ଭ ନିଜ ଗତି। ସୃଷ୍ଟି ସ୍ଥିତି କରୁଥାଅ ଅନନ୍ତ ତୋ ନାମ, ସ୍ୱଭାବେ ବୋଲାଉ ତୁହି ପୁରୁଷ ଉତ୍ତମ। ସର୍ଜିଲା ବେଳେ ସେ ସତ୍ୟ ରୂପକୁ ବୋଲାଉ,
ସଂଗରିବା ବେଳେ ସେ ବିକ୍ରମ ରୂପ ହେଉ। ନମ ନମ ଜଗନ୍ନାଥ ନୀଳଗିରିବାସୀ। ଦେବତାଙ୍କ ଛଳେ ମର୍ତ୍ତେ ଜନମିଲ ଆସି। ଯକ୍ଷ ନାଗ ଗନ୍ଧର୍ବ କିନ୍ନର ବିଦ୍ୟାଧର। ରକ୍ଷା କରିବାକୁ ମର୍ତ୍ତେ ଅବତାର ତୋର। ନମ ନମ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ। ଦବ ଯକ୍ଷ କିନ୍ନରସ୍ୟ ସର୍ବଦେବ ନମ। ଅନନ୍ତ କେଶବ କୃଷ୍ଣ ବିଷ୍ଣୁ ଋଷିକେଶ। ନମସ୍ତେ ନମସ୍ତେ ପ୍ରଭୁ ପୁରାଣ ପୁରୁଷ। ବିଶ୍ୱରୂପୀ ବିଶ୍ୱମୂର୍ତ୍ତି ହରି ଜନାର୍ଦ୍ଦନ। ସୃଷ୍ଟି ସ୍ଥିତି ପ୍ରଳୟର ଅଟୁତୁ କାରଣ। ଶକ୍ତି ଅନେକ ତୋର କେ ପାରିବ ଯେ କହି। ନମସ୍ତେ ନମସ୍ତେ ଦେବ ଦେବ ଭାବଗ୍ରାହୀ। ନମସ୍ତେ ନମସ୍ତେ ସ୍ୱାମୀ ବିଶ୍ୱରୂପଧାରୀ। ନମସ୍ତେ ନମସ୍ତେ ସ୍ୱାମୀ ବାସୁଦେବ ହରି। ନୀଳାଦ୍ରି ମଣ୍ଡପେ ପ୍ରଭୁ ଅଛ ବିଜେ କରି। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ଧରି। ବିରାଜିଲ ଉତ୍କଳରେ ଶ୍ରୀକ୍ଷେତ୍ରର ଧାମ। ଶଙ୍ଖ ନାଭି ମଣ୍ଡଳ ଯେ ଶାସ୍ତ୍ରରେ ବଖାଣ। ସେ ଶ୍ରୀକ୍ଷେତ୍ର ମଧ୍ୟେ ଶତଦଳ ପଦ୍ମ ପରେ। ବିରାଜି କରିଛ ସ୍ୱାମୀ ରତ୍ନ ଆସନରେ। ଜ୍ୟେଷ୍ଠ ଭାଇ ବଳରାମ ପାଖେ ବସାଇଛ। ମଧ୍ୟ ଭାଗରେ ସୁଭଦ୍ରା ଭଗ୍ନୀକୁ ରଖିଛ। ଗରୁଡ଼ ପଛରେ ଭକ୍ତ ଆକୁଳ କଣ୍ଠରେ। ପ୍ରାର୍ଥନା କରନ୍ତି ପୁଣି ସନ୍ଧ୍ୟା ଓ ସକାଳେ। ଲକ୍ଷେ ଶିଳା ସିଂହାସନେ ବିଜୟ କରିଛ। ଚକା ନୟନରେ ଜଗତ ଦେଖୁଛ। କଳ୍ପବଟକୁ ସଦା ରହିଛ ଆବରି। 33 କୋଟି ଦେବତା ଅଛନ୍ତି ଆବରି। କିଞ୍ଚିତ ମାତ୍ର ସୁଦୟା କର ଦୟାମୟ। ତବ କୃପା ବଳେ ନାଶ ଯାଏ ବିଘ୍ନ ଭୟ। ତୁମର ସୁଦୟା ହେଲେ ପାପ ଧୋଇଯାଏ। ଦେହାନ୍ତେ ସ୍ୱଦେହରେ ଯେ ବୈକୁଣ୍ଠ ଯାଏ। ଜୀବ ଗଲା ବେଳେ ଏହି ମାଟି ଘଟ ତେଜି। ଯେପରି ଗୌରାଙ୍ଗ ବିଷ୍ଣୁ ମୁଖେ ଥିବ ଭଜି। ବନ୍ଦେହଂ ଶ୍ରୀ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ମହାପ୍ରଭୁ ନମଃ ନମାମି।